ଦେଖନ୍ତୁ, ବାଲେଶ୍ୱରବାସୀଙ୍କର ଗୋଟେ ଲମ୍ବା ସମୟର ଦାବି ଜୁଡ଼ିସିଆଲ ହବ୍ ନିର୍ମାଣ କରିବାର। ଏ ଯେଉଁ ବହୁତ ଦିନ ହେବ ବାଲେଶ୍ୱର ବାର୍ ଆସୋସିଏସନ୍ ତାକୁ ଲଢ଼ି ଆସୁଥିଲା, ଆଜି ତା'ର ସଫଳ ହୋଇଛି। ମୁଁ ଜୁଡ଼ିସିଆଲ ହବ୍ ପାଇଁ ଯେଉଁ ମଞ୍ଜୁର ହୋଇଛି, ସେଥିପାଇଁ ପ୍ରଥମେ ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ କୃତଜ୍ଞତା ଧନ୍ୟବାଦ ଜ୍ଞାପନ କରୁଛି। ସେ ବହୁତ କମ୍ ସମୟ ଭିତରେ ଏ କଥାକୁ କନସିଡ଼ର କରିଛନ୍ତି। ସରକାରଙ୍କର 100 ଦିନ ଭିତରେ ବାଲେଶ୍ୱର ପାଇଁ ଏକ ସୁଖଦ ଖବର ଏଇଟା ଆମ ପାଇଁ ଆସିକି ପହଞ୍ଚିଛି। ବାଲେଶ୍ୱର ଯେଉଁ ଭଳିଆ ଜନବହୁଳ ଅଞ୍ଚଳ ଅଛି, ସର୍ବପୁରାତନ ପୌରପାଳିକା, ଆଉ ଏଥିରେ କଚେରୀ ଯେଉଁ ଏତେ ଜନଗହଳି ହେଉଥିଲା, ଟ୍ରାଫିକ୍ ସମସ୍ୟା ହେଉଥିଲା, ଆଇନ କାର୍ଯ୍ୟ ମଧ୍ୟ ବାଧାପ୍ରାପ୍ତ ପାଉଥିଲା, ଜୁଡ଼ିସିଆଲ ହବ୍ ITIର ଇରିଗେସନ୍ ଲ୍ୟାଣ୍ଡକୁ ଜଳସମ୍ପଦ ବିଭାଗର ଜାଗାକୁ ସ୍ଥାନାନ୍ତର ହୋଇଗଲେ ବାଲେଶ୍ୱର ଟ୍ରାଫିକ୍ ସମସ୍ୟା ଅଧା ଦୂର ହୋଇଯିବ, ଜନଗହଳି ସମସ୍ୟା ବି ଦୂର ହୋଇଯିବ। ଆଗାମୀ 50 ବର୍ଷ ପାଇଁ ବାଲେଶ୍ୱର ଗୋଟେ ବିକାଶର ଯାତ୍ରା ଆରମ୍ଭ କରିବ। ମୁଁ ତେଣୁ ବିଶେଷ କରିକି ଏ କଥାକୁ ମୁଖ୍ୟମନ୍ତ୍ରୀ ବୁଝିକି ତୁରନ୍ତ ଏହାକୁ ମଞ୍ଜୁର ଦେଇଥିବାରୁ ମୁଁ ବହୁତ ବହୁତ ଓଡ଼ିଶା ସରକାରଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ବାଲେଶ୍ୱର ବାର୍ ଆସୋସିଏସନ୍ କୃତଜ୍ଞତା ଜ୍ଞାପନ କରୁଛି। ସାଧାରଣ ଲୋକ ଏଥିପାଇଁ ଯେଉଁ ଦାବି ରଖିଥିଲେ ତାଙ୍କୁ ମଧ୍ୟ ଧନ୍ୟବାଦ ଜ୍ଞାପନ। ଆମର ସାମ୍ବାଦିକ ସମ୍ମିଳନୀ ଡକାଯାଇଥିଲା ଏହି ଦୃଷ୍ଟିରୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ବାଲେଶ୍ୱର ଜୁଡ଼ିସିଆଲ ହବ୍ ପାଇଁ ଜଳସମ୍ପଦ ବ୍ୟବହାର ହେଉଥିବା ଜାଗାକୁ ଦେବାକୁ ଆଜି ସମ୍ମତି ଦେଇଦେଇଛନ୍ତି, 20 ନମ୍ବରରେ ସମ୍ମତି ଦେଇଦେଇଛନ୍ତି। ଏବଂ ଏ ଦାବି ଆମର ବହୁ ଦିନର ଦାବି ଥିଲା, ଜଳସମ୍ପଦ ବିଭାଗ ପୂର୍ବରୁ ଆକୁ ମଧ୍ୟ ରିଜେକ୍ଟ କରିଦେଇଥିଲା। ଆମେ ପୁନର୍ବିଚାର କରିବା ସକାଶେ ଆବେଦନ କରିଥିଲୁ। ମୁଖ୍ୟମନ୍ତ୍ରୀ ତଥା ବିଭାଗୀୟ ଯନ୍ତ୍ରୀମାନଙ୍କୁ ମନେଇବା ପ୍ରକ୍ରିୟାରେ ଆମର ବିଧାୟକଙ୍କର ବହୁତ ହାତ ଅଛି, ସେଥିପାଇଁ ତାଙ୍କୁ ମଧ୍ୟ ଆମେ ବହୁତ ଧନ୍ୟବାଦ ଦେଉଛୁ। ଆମେ ଭାବୁଛୁ ଦୁର୍ଗାପୂଜା ପରେ ପରେ ଆମର ଫାଉଣ୍ଡେସନ ଷ୍ଟୋନ୍ ଦିଆଯିବ, କାର୍ଯ୍ୟ ସତ 3 ବର୍ଷ ଲାଗିବ ବିଲ୍ଡିଂ କରିବା ପାଇଁ। ଆମେ ଯାଉ ଯାଉ ହୁଏ ତ ଆଉ ବର୍ଷ ଲାଗିପାରେ, ତେବେ 3-4 ବର୍ଷର ପ୍ରୋଜେକ୍ଟ, ଏଇଟା ଆଗାମୀ 50 ବର୍ଷ ପାଇଁ ପ୍ରୋଜେକ୍ଟ ହୋଇଛି। ହଁ, ତେଣୁ ଆମେ 2000 ଓକିଲଙ୍କୁ ବସିବା ପାଇଁ ଗୋଟେ ବାହାର ହଲ୍ କରିବା ପାଇଁଛୁ, ଆଟଲିଷ୍ଟ 40 କୋର୍ଟ ହେବା ପାଇଁ 232 ଆପାତତ ଆସିଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।